ମୋର ଯେଉଁଠି ଟିଉସନ୍ ହେଉଥିଲା, ନାଁ ହେଉଛି ରାଜେନ୍ଦ୍ର ରାଓ, ମୁଁ ବଡ଼ ଆସାମରେ କି ସେଠି ଟିଉସନ୍ କରୁଥିଲି ନା, ମୋତେ ତ ଟାଇମ୍ ନଥିଲା ତାକୁ ନେଇକି ଯିବାକୁ, ମୁଁ ନେଲା ଭଳିଆ କରୁନଥିଲା, ପାଖ ହେଉଥିଲା, ମୁଁ ତାକୁ ନେଇକି ସେଠି ଛାଡ଼ୁଥିଲି, ଆଉ ଛାଡ଼ୁଥିଲେ ଆଣୁଥିଲେ ପାଖ ହେଉଥିଲା ବୋଲି ହେଲେ, ଗତକାଲି ସେ ଏମିତି ମାରିଛି ଛୁଆକୁ ଯେ ଆଉ ତାକୁ ଦେଖିହେବା ପରିସ୍ଥିତିରେ ନାହିଁ ସେ ଆଉ। ଆପଣ କାହାକୁ ଅଭିଯୋଗ କରିଥିଲେ? ମୁଁ ପୋଲିସ ଷ୍ଟେସନ କମ୍ପ୍ଲେନ୍ କରିଥିଲି, ଯାହା ହଉ ସେ ଆରେଷ୍ଟ କରିଛନ୍ତି, ଭଗବାନ ପ୍ରାର୍ଥନା ସେ ତାକୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆମ ଛୁଆକୁ ନ୍ୟାୟ ମିଳୁ। ଆମ ଘର ପାଖରେ ପୁରୁଷୋତ୍ତମପୁର ଭିଲେଜରେ ମୋ ପୁଅ ସେଣ୍ଟ ଜାଭିୟରରେ ଷ୍ଟାଣ୍ଡାର୍ଡ଼ 3ରେ ପାଠ ପଢ଼ୁଥିଲା। ମୁଁ ତାକୁ ସେ ପାଖରେ ଜଣେ ହେବ ତ ବର୍ଷେ ପାଖାପାଖି ମୁଁ ତାକୁ ଏଠି ଟିଉସନ୍ ଛାଡ଼ୁଥିଲି। ଟିଉସନ୍ ନ ଛାଡ଼ିଲେ ମୁଁ କହିଲି ପିଲାଟା ଟିକେ ଭଲ ଷ୍ଟଡି କରିବ, ମାନେ ପର୍ସନାଲ୍ ଟିଉସନ୍ ଛାଡ଼ୁଥିଲି। ତ ସିଏ ତାକୁ କାଲି ମରଣ ତାକୁ ଆକ୍ରମଣ ପୁରା କଲା, ଆଉ ଯେଉଁଟାକି ମାନେ ଖାଲି ଆଖିରେ ଦେଖି ହେବନି। ମାନେ ଆମେ ଗାର୍ଡ଼ିଆନ୍ ମାନେ କେତେ ଆଶା ନେଇକି ଆମର ଛୁଆଙ୍କୁ ଛାଡ଼ୁଛୁ, କିନ୍ତୁ ମିଡ଼ିଆ ଯେଉଁ ମାନେ ଜିନିଷ ଫଲୋ କରୁଛି ଆଉ କିଛି କହିପାରିବି। କ'ଣ ତୁମ ନାଁ? ମାନବଜିତ ଦାସ ପରିଡ଼ା। କ'ଣ ହେଇଛି ମ୍ୟାଡ଼ମ୍, କିଏ ମାରିଲେ ଆପଣଙ୍କୁ? ସେ ଆମ ଜଣେ ସାର୍ ଏବେ ସେ ମୋ ଟେବୁଲ୍ ହେଉନଥିଲା, ଆଉ ସେଇ ବାବୁରେ ସେ ମୋତେ ବହୁତ ଜୋରେ ମାରିଥିଲେ। କେମିତି ମାରିଲେ? ସେ କେବୁଲ୍ ତାରରେ ଗୋଟେ ସର୍କଲ୍ ବୁଲେଇଦେଲେ ରାଉଣ୍ଡ କରିକିନା, ସେଇଥିରେ ମୁଁ କହିଲେ ଆ ଭିତରେ ଠିଆ, ଆ ବାହାରକୁ ଗଲେ ଗୋରୁ ଗାଈ ଭଳିଆ ପିଟିବି। କେମିତି ଲାଗୁଛି ତୁମ ଦେହ? ଭଲ ଲାଗୁନି, କଷ୍ଟ ଲାଗୁଛି। ଆଉ କ'ଣ କ'ଣ ଅସୁବିଧା ହେଉଛି ତୁମର? ତ ହାତ ମାରିଲାରୁ ଖାଲି ବହୁତ ଜୋର କାଟୁଛି। କେଉଁ କେଉଁ ଜାଗାରେ ମାଡ଼ ମାରିଛନ୍ତି? ପିଠିରେ ମାରିଛନ୍ତି, ଆଡ଼େ ଗୋଡ଼ ସାରେ ମାରିଛନ୍ତି, ହାତରେ ମାରିଛନ୍ତି, ସବୁଆଡ଼େ ମାରିଛନ୍ତି। ମୁଣ୍ଡ? ହଁ, ଏଇ ଜାଗାରେ ମାରିଛନ୍ତି, ଏଠି ପୁରା ମାରିଛନ୍ତି। ପିଲାରେ ଏମିତି ଟିଉସନ୍ ଯାଇଥିଲେ ସାର୍ ମାରିକି ଏମିତି କରୁଛନ୍ତି ଆଉ। କାହା କତିକି ଟିଉସନ୍ ପଠାଉଥିଲ? କ'ଣ ପଢ଼ୁଛି ପିଲା? କେତେ ବୟସର ପିଲା ଟିକେ କହିବ? ପୁଅକୁ 6 ବର୍ଷ, ଜାଭିୟର ଷ୍ଟାଣ୍ଡାର୍ଡ଼ 1 ତାର। ଏଇଠି ଯାଉଥିଲେ ଟ୍ରେଜେରୀ ଅଫିସ୍ ପାଖକୁ ଯାଉଥିଲେ ପଢ଼ିବା ପାଇଁ। କାହା ପାଖକୁ ପଢ଼ିବାକୁ ପଠାଉଥିଲ? ଲକ୍ଷ୍ମୀ ଦିଦି। ବାଡ଼େଇଲେ କିଏ? ରାଜା ମାରିଲେ। କ'ଣ ସବୁ କ୍ଷତି ହେଇଛି ପୁଅର? ମାଡ଼ ହେଇଛି ବହୁତ। କ'ଣ ସବୁ ମାଡ଼ ହେଇଛି କ'ଣ? କେତେ କେଉଁ ଆଖିରେ ମାଡ଼ ହେଇଛି, ଆଉ ଏଇ ଗୋଡ଼ ଗୁଡ଼ା ସବୁ ଫୁଲିଛି, ଏମିତି ମାଡ଼ ହେଇଛି, ପିଠି ପିଠିଗୁଡ଼ା ସବୁ ମାଡ଼ ହେଇଛି। ଆପଣ କ'ଣ ଦାବି କରୁଛନ୍ତି? ନାଇଁ, ମୋର ତ ସେମିତି କିଛି ନାହିଁ, ମୁଁ ଏଇଆ ଭାବିଛି ମୁଁ ଛୁଆ ସେଠି ଛାଡ଼ିବିନି ଟିଉସନ୍ ଭାବି, ସେଥିପାଇଁ ଚୁପ୍ ରହିଲି। ମାଡ଼ ତ ସେ ଖାଇସାରିଲାଣି, ମୁଁ କ'ଣ କରିବି?